ଆଉ ସାଙ୍ଗମାନେ ସେପଟକୁ ଦେଖିବା ଯିବା ପାଇଁ ଟ୍ରାଏ କରୁଛୁ, ଯଦି ହେଇପାରିବ ଯିବୁ ଆଉ। ମୁଁ ସାଙ୍ଗମାନେ ପୁରା ସମୁଦ୍ର ପାଖରେ ଅଛି ଏକା। ପଇଁତିରିଶ ଟଙ୍କା ଅଛି, ପଇଁତିରିଶ ଟଙ୍କା ଅଛି, ଏଇ ଚାଳିଶ ଟଙ୍କା ନେବେ। ଗୋଟେ ଗୋଟେ ରେଡ଼ି ସେମାନେ ଚାରିଟା ଟିକେଟ୍କୁ ଆମକୁ ପଡ଼ିଗଲା 80 ଟଙ୍କା, ମାନେ ଜଣକୁ 20 ଟଙ୍କା ନା ହିସାବରେ 3 ଘଣ୍ଟା ଆଉ। ଭାଇ ଖାଇବାଟା ବଢ଼ିଆ ହେଇଥିଲା, ଜବରଦସ୍ତ ହେଇଛି ଖାଇବା। ସେମାନେ ଦେଖନ୍ତୁ ଏଇଟା ହେଉଛି ବାଇକ୍ ଆଉ କାର୍ ପାର୍କିଂ। ଏଠି ଆପଣ ଗେଟ୍ ପାଖରେ 20 ଟଙ୍କା ଦେଇକି ଗଲା ବେଳକୁ ଯିବେ, ଏଇଟା ପୁରା ପାର୍କିଂ ଅଛି। ଆଉ ଏପଟେ ଆମର ଟିକେଟ୍ କରିବା ପାଇଁ ପଡ଼ିବ, ଟିକେଟ୍ କାଉଣ୍ଟର୍ ଅଛି। ମାନେ 4ଟା ଟିକେଟ୍ ଦେବେ, 4ଟା। ସେମାନେ 4ଟା ଟିକେଟ୍କୁ ଆମକୁ ପଡ଼ିଗଲା 80 ଟଙ୍କା, ମାନେ ଜଣକୁ 20 ଟଙ୍କା ନା ହିସାବରେ 3 ଘଣ୍ଟା ଆଉ। 3 ଘଣ୍ଟା ରହିପାରିବ ନାଇଁ। ସେମାନେ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଯାଇଛେ। ଏଠି ସେମାନେ ଆପଣ କଫି ଫଫି ପିଇବା ପାଇଁ ବି ପୁରା ବଢ଼ିଆ ସୁବିଧା ସବୁ ଅଛି, ସବୁ ବ୍ୟବସ୍ଥା ଅଛି ନା ମୁଁ ଭିତରେ, ହଁ ସବୁ ଫ୍ୟାସିଲିଟି ଅଛି, ବଢ଼ିଆ। କିନ୍ତୁ ନା ମଜା ଲାଗିବ, ସନ୍ଧ୍ୟାରେ ମଜା ଲାଗିବ, ଭିତରେ ଚାଲୁ ଦେବ କେମିତି ଲାଗିବ ଅଜିତ, ଭିତରଟା ବୋବାର ଲାଗିବ, ଭିତରଟା ବୋବାର ଲାଗିବ। ଏଇଠି ସେମାନେ ଆପଣ ମୋମୋସ୍ ଫୋମୋସ୍ ସବୁ ନେଇପାରିବେ, ଆରାମସେ ଭିତରକୁ ନେଇଯାଇପାରିବେ। ରେଡ଼ି ଏଟା କ୍ଲିନ୍ ଅଛି, ମସ୍ତ ଲାଗୁଛି, କିନ୍ତୁ ମାନେ କ୍ଲାଇମେଟଟା ପୁରା କ୍ଲିନ୍, ହଁ କ୍ଲିନ୍ ଅଛି, ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଗୋଟେ ଯୋଉଠୁ ଆସିବ ବୁଲି ବାଲିକି ଏଠି ଆସି ବୁଲିଯିବ, ଆଉ ଗଛ ଫଛ ବି ଲାଗିଛି ଚାରିଆଡ଼େ, ପୁରା ପାର୍କ ଭଳିଆ ହେଇଛି। ଅଜିତ ଭାଇ ହେଇ ମହାବାତ୍ୟା ଆସିବ, ମହାବାତ୍ୟା ହେଲେ ଲାଗୁଲି ହେଇଛି ଅଜିତ ନା ହେଇଛି। ଏଇଟା ଲୋକାଲ ସି ବିଚ୍ ଯୋଉଠି ସମୁଦ୍ର କୂଳ ଆସୁନି ସେଇଟା, ଏଇଟା ଲୋକାଲ ହେଲା କି ଏଇଟା ପୁରା ବୁଟେ ନୁହଁ, ପୁରା ସେପଟକୁ ଯିବା ହେଲା, ପୁରା ସେ ଲାଷ୍ଟ ହେଇଯିବା। ଓ ଏଇଟା କଣ ଲାଗୁଛି ମୋ ବାବାରେ, କଲର୍ ଚେଞ୍ଜ ହେଇଗଲା। ସେମାନେ ଲୋକମାନେ ସବୁ ଫ୍ୟାମିଲି ଧରିକି ଆରାମସେ ବୁଲୁଛନ୍ତି, କାରଣ ଲୋକ ଏପଟେ କେହି ନାହାନ୍ତି, ଯୋଉ ଗୋଟେ ଗୋଟେ ଲୋକ ଅଛନ୍ତି ପୁରା ଏନ୍ଜୟ କରୁଛନ୍ତି ଆଉ। ଏଇଟା ଆମ ଟୋକାଟା ସବୁ ଠିଆ ହେଇଛନ୍ତି ଗାମୁଛା ପକେଇକି ଆଉ। ଆଉ ସେମାନେ ସେପଟକୁ ଦେଖିବା ଯିବା ପାଇଁ ଟ୍ରାଏ କରୁଛୁ, ଯଦି ହେଇପାରିବ ଯିବୁ ଆଉ। ମୁଁ ସାଙ୍ଗମାନେ ପୁରା ସମୁଦ୍ର ପାଖରେ ଅଛି ଏକା। ହମ୍ ତୁମାରେ ଖାଇମେ ଧ୍ୟାନ ଲଗାଓ, ଆଇଏଫ୍ ଆଇଏସ୍ ବନୋ ଔର ଦେଶ କୋ ସମ ତୁମାରେ ସନମ ମହବତ। ହଉ ବାଲିପୁରି ନେଇଗଲା, ହଉ ବାଲି ନେଇଯାଉ ନେଲୁ ଗା। କଣ ଅଲି ଯିବ ଏଠି ପିଲାମାନେ ମାନେ ଖେଳେଇବ ଆଉ ନାଇଁ। ଛୁଆଙ୍କୁ ଆଣିବ ଖେଳିବ ନାଇଁ ଗୋଟେ, ତମ ଛୁଆ ପିଲା ଅଛନ୍ତି ତମେ ଖେଳେଇ ପାରିବ, ଆମର ତ କିଛି ନାହିଁ, ଆମେ କଣ ଖେଳିବୁ ଭାଇ। मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ। बण प्रजित पूरा झाउ बण नहीं रेडी टी डी पिया, चलो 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 इटा बोध आमरी अच्छे ना ସାନ ତମେ ଯୋଉପଟେ କହିବୁ ବର୍ତ୍ତମାନ ସିଲେକ୍ସନ୍
अजय मैच कवर कौन देख लो देख देखा तीन रन में चार्टा विकेट आज भी गोटे कंटेस्ट मैच देखी नहीं कि सेपटे सांग देखते आम हिरो जी से स्टाइल व्यस्त एमआरपी बोध अधिक रेट नहीं हो पैंतीस टाँच पैंतीस टाँच चालीस टाँग ने भल नहीं बस माउंटेन डियो डर के आगे जीते चीयर्स ये कोल्ड को हॉट तुम हॉट आओ ना हम कोल्ड आओ दे मात्र अठावन आ टीप्स कौन है ये लोग कहां से आते हैं ना सही स्कैनर कर लो सामने गोल्डन सी बीच बुला बुले गला पूरा जबरदस्त भाई बुला गला बर्तन हमरो गाड़ी टोल टा नेबे 20 टका आ ସେମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିଉଳା ପାଖରେ ଆଉ ଏଠୁ କ'ଣ ଗୋଟେ ଖାଇଦେଇକି ଘରକୁ ରିଟର୍ଣ୍ଣ କରିବା ଆଉ କାରଣ ସମୟ ସେମାନେ ହେଇଗଲାଣି ପାଖାପାଖି 9:02 ହେଇଗଲାଣି ଖାଇକି ଘରକୁ ରିଟର୍ଣ୍ଣ କରିବା ଆଉ ଗାମୁଛାଟାକୁ ଭଲ କାମରେ ଲଗଉଛ ନା ମୁଁ ପୋଛା ପୋଛିରେ ବଢ଼ିଆ କାମରେ ଆଉଛି ନା ଗାମୁଛା ତ ପାଇଛ ଆଉ ଭଲ ବି ପୋଛି ଯାଅ पीएस देबे ने निश्चिंत उठै रेडी मस्त अछि अजय रेडी तो रेडी आ रेडी एटा अजय के भाई बने थले बढ़िया आइतला के जबरदस्त इज के धन्यवाद भाई खाइबाटा बढ़िया होता जबरदस्त इज खाए आम के हाँ टेस्ट बढ़िया आम से सब टेस्ट गोटे गोटे कले नहीं से स्टाफ मानक भले रखिले अटोमेटिक रही किसी असुविधा ना बढ़िया ଯିବା ଗୋଟେ ହଁ ଆଜି ପୁରା ସବୁ ରେଡି ନାଇଁ ମସ୍ତ ହେଇଛି ମାନେ ଯେମିତି ଆମେ କହୁଛେ ଜଗାର ସବୁ ଜିନିଷ ବଡ଼ ଆମେ ଭାଇ ଜଗା ଦର୍ଶନ ବି ଭଲସେ କଲେ ଯେଉଁ ଆସ୍ଥାରେ ଯାଇଥିଲେ ଦର୍ଶନ କଲେ ଆଉ ଭଲସେ ବି ବୁଲିଲେ ଏନ୍ଜୟ କଲେ ମାନେ ଖାଇଲେ ବି ଭଲସେ ମାନେ ଆଜି ଦିନଟା ଗୋଟେ ଫୁଲି ଏନ୍ଜୟ ଆଉ ଫୁଲି ଏନ୍ଜୟ ଗାମୁଛା ବି ଭଲସେ ଗାମୁଛା ବି ଭଲସେ ଯିବା ଦେଲା ଯିବା